ଥାଳିରେ ଫଳ ସଜେଇ ବହୁତ ସାରା କରୁଥିଲୁ ଆମେ ମସ୍ତି। ଫଳ ଖାଇ ଖାଇ ବଳ ଆସିଲେ ବେଶୀ ମସ୍ତି କରିବୁ ବୋଲି କରୁଥିଲୁ। ଏ ବିବେକ, କ'ଣ ହେଉଛି ସିଏ? ଏପଟରେ ଆସିଗଲା ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଆସିଛି ବୋଲି ଖୁସିରେ ମୋ ବେଷ୍ଟି ଆସିଛି ମୋତେ ଦେଖା କରିବାକୁ। ଏପଟରେ ଫଳ ପ୍ଲେଟ୍ ଏବେ ସବୁ ପାଟିରେ, ସମସ୍ତଙ୍କ ପାଟିରେ ଏବେ ଫଳ ଆଉ ବାହାରୁଛି। ଫଳ ଖାଇ ଏମିତି ବଳ ବାହାରୁଛି ଯେ ଗପର ପୁରା ବୃଷ୍ଟି ହେଉଛି। ସେପଟରେ ମୋ ଭାଇ ଆଣିଥିଲା ମକା ସିଝା, ସମସ୍ତେ ମକା ସିଝା ଖାଉଥିଲୁ। କିଟନାନୀ କେମିତି ଗମ ଗପ ମକା ସିଝା ଖାଉଛନ୍ତି ମ। ଏପଟେ ଗୁଡ଼ୁ ଆମର କି ଲାଜ କରୁଛି ମ, ୟାକୁ ତ ବହୁତ ଲାଜ। ଆଉ ତାପରେ ମମି ଛାଣି ଦେଇଥିଲେ ଡାଲି ବରା, ସମସ୍ତେ ମିଶିକି ଡାଲି ବରା ଖାଉଥିଲୁ। ମୁଁ ଟିକେ ଜୈବଙ୍କ ସହ ମଜାମସ୍ତି କରିବା ପାଇଁ ହଜବେଣ୍ଡକୁ ମୋର ପ୍ଲେଟ୍ ବଢ଼େଇ ଦେଉଥିଲି। ଏପଟରେ ମୁଁ ମୋ ସୁନ୍ଦରୀକି ବରା ଖୋଇ ଦେଉଥିଲି, କିଟନାନୀ, ମୋ ବେଷ୍ଟ ଫ୍ରେଣ୍ଡ ସମସ୍ତଙ୍କୁ ଖୋଇ ଦେଉଥିଲି। ଏତେ ସାରା ପିଆଜ ଦେଖି ଡରି ଯାଉଛନ୍ତି କି ନାଇଁ ମ, ଆଜି ଆମର ଚିକେନ୍ ହେଉଛି ଘରେ, ସେଥିପାଇଁ ପିଆଜ କଟାକଟି ଚାଲିଛି। ଏପଟରେ ମାଇଁ ରୁଟି କରୁଛନ୍ତି ଆଉ କିଟନାନୀ ସେପଟରେ ଚିକେନ୍ ରାନ୍ଧୁଛନ୍ତି। ନେକ୍ସଟ ଭିଡ଼ିଓରେ କହିବ ଆଉ ସବୁ କ'ଣ ମସ୍ତି କଲି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।